ଆଜି ସାରା ଭାରତ ବର୍ଷରେ ଆରମ୍ଭ ହୋଇଛି କୋଭିଡ୍ ଭ୍ୟାକ୍ସିନ୍ ଟିକାକରଣ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ କୋଭିଡ୍ ଭ୍ୟାକ୍ସିନ୍ ଟିକାକରଣ ଆରମ୍ଭ ହୋଇଯାଇଛି। ଏହାକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ଚିକିତ୍ସାଗାରରେ ଆରମ୍ଭ ହୋଇଛି ଏହି ଟିକାକରଣ ସେବା। ସେହିପରି ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମରେ ADM ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 4952 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ପାଇଁ ଚିହ୍ନଟ କରାଯାଇଛି। ଆଜି ଉଭୟ ଡାକ୍ତରଖାନାରେ 100 ଜଣଙ୍କୁ ଟିକା ଦିଆଯାଇଛି। ଆଗାମୀ 7 ମଧ୍ୟରେ ଆଉ 4 CSCରେ ଟିକାକରଣ ଆରମ୍ଭ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି ଜିଲ୍ଲାପାଳ ମନୀଷା ବାନାର୍ଜୀ। ଆଜି ଆମର ଏଇଠି ଲାଇକ୍ ଏଭ୍ରି ଅଦର ଡିଷ୍ଟ୍ରିକ୍ଟ ଆମେ ବି ଏଇଠି ଷ୍ଟାର୍ଟ କରିଛି। ଫାର୍ଷ୍ଟ ଫେଜ୍ରେ ଆମର 2 ସେସନ୍ ସାଇଟ୍ ଅଛି, ଗୋଟେ DHHରେ ଆଉ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲରେ। 2 ଜାଗାରେ ହିଁ ଆଜି ଫାର୍ଷ୍ଟ ଫେଜ୍ରେ 100 ଜଣଙ୍କୁ 100 ହେଲ୍ଥ କେୟାର ୱାର୍କର ମାନଙ୍କୁ ଆମେ ଆଜି ଭ୍ୟାକ୍ସିନ୍ ଏଇଠି ପ୍ରୋଭାଇଡ୍ କରିବା। ଆମର ଭ୍ୟାକ୍ସିନେସନ୍ ଅଲରେଡି ଷ୍ଟାର୍ଟ ହୋଇଯାଇଛି ଏବଂ 2 ଅଲରେଡି ନେଇ ସାରିଛନ୍ତି। ଏବେ ସୁଦ୍ଧା ଦେ ହାଭ୍ ନଟ୍ କମ୍ପ୍ଲେଣ୍ଡ ଅଫ୍ ଏନି ଆଡଭର୍ସ ରିଆକ୍ସନ୍। ଏବଂ ଇନ୍ ଫ୍ୟୁଚର୍ ଆମେ ଆଉ 4 CHCରେ ଷ୍ଟାର୍ଟ କରିବା। ଟୋଟାଲ ଆମେ 3200 ଲୋକମାନଙ୍କ ପାଇଁ ଡୋଜ୍ ପାଇଛି ଫାର୍ଷ୍ଟ ଫେଜ୍ରେ। ଦ୍ୟାଟ୍ ଇନକ୍ଲୁଡ୍ସ ଦ ୱେଷ୍ଟେଜ୍ ଅଲସୋ 10% ଯେଟା ୱେଷ୍ଟେଜ୍ ହେଇପାରେ ସେଟାକୁ ଇନକ୍ଲୁଡ୍ କରିକି। ସୋ 4 CHCs ୱି ୱିଲ୍ ଷ୍ଟାର୍ଟ ଇନ୍ ଦ ନେକ୍ସଟ କମିଂ ଡେଜ୍ ଏବଂ 7 ଭିତରେ ଆମେ ସମସ୍ତ କମ୍ପ୍ଲିଟ୍।